ଓଡ଼ିଶା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଦ୍ୱାରା ସାମେ ଗଜଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 3 ନମ୍ବର ୱାର୍ଡ ଶେଖବାଡ ସ୍ଥିତ ସ୍ମାର୍ଟ ପାର୍କ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ଡକ୍ଟର ସୟଦ ମୁସିର ଆଲାମ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ ଜେନା, ଉପାଧ୍ୟକ୍ଷ ସଞ୍ଜିତା ସେନାପତି ଏବଂ ଜଳେଶ୍ୱର ପୌର ପରିଷଦ ଅଧ୍ୟକ୍ଷ ପ୍ରତୀପ କୁମାର ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ଥର ପାଇଁ ଜଳେଶ୍ୱରରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରାଯାଇପାରିବ ବୋଲି ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ପରେ ବିଖ୍ୟାତ କଣ୍ଠଶିଳ୍ପୀ ସିକନ୍ଦର ଆଲାମଙ୍କର ଝିଅ ନାଜିଆଙ୍କ ସୁମଧୁର କଣ୍ଠର ଗଜଲରେ ଉପସ୍ଥିତ ଦର୍ଶକମାନେ ଝୁମି ଉଠିଥିଲେ। ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଦ୍ୱାରା ଏଇ ଯେଉଁ ଆୟୋଜନ ହେଇଛି ଆମ ସରକାରଙ୍କ କାର୍ଯ୍ୟକ୍ରମ, ଯେଉଁ ବିଭାଗରେ ମୁଁ ଦାୟିତ୍ୱରେ ଅଛି, ଜଳେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଗଜଲ ଆୟୋଜନ କରାଯାଇଛି, ଯେଉଁଥିରେ କି ଆମର ଉର୍ଦ୍ଦୁ ଏକାଡେମୀର ଯିଏ ପ୍ରେସିଡ଼େଣ୍ଟ ସିଏ ବି ଏଠି ଉପସ୍ଥିତ ମୋ ପାଖରେ ଅଛନ୍ତି। ଏବଂ ଏ ସମସ୍ତ ଆୟୋଜନ ପାଇଁ ଆମର ବ୍ଲକର ଚେୟାରମ୍ୟାନ୍ ଯିଏ ମାନସ ବାବୁ ଆଉ ପ୍ରତୀପ ବାବୁ ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଉଭୟେ ଆଉ ସମସ୍ତଙ୍କର ଫ୍ରେଣ୍ଡ ସହଯୋଗ, ସମସ୍ତଙ୍କର ସହଯୋଗରେ ଆମର ଭାଇସ୍ ଚେୟାରମ୍ୟାନ ଜଳେଶ୍ୱର ବ୍ଲକର ଅଛନ୍ତି, କାଉନସିଲର୍ମାନେ ଅଛନ୍ତି, ଆଉ ଆମର ଭାଇସ୍ ଚେୟାରମ୍ୟାନ ମଧ୍ୟ ମ୍ୟୁନିସିପାଲିଟିର ଶ୍ରୀମତୀ କମିଳା ସିଏ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏଭଳି ଗୋଟେ କାର୍ଯ୍ୟକ୍ରମ ଜଳେଶ୍ୱର ପ୍ରଥମ ଥର ପାଇଁ ହେଇଛି ଏବଂ ଏଭଳି ଆୟୋଜନ ହେଇଥିବାରୁ ଏଠିକାର ଭାଇମାନେ ସମସ୍ତ ଆୟୋଜନର ମୁଖ୍ୟ ଅଂଶୀଦାର ହିସାବରେ ଗ୍ରହଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା ରଖୁଛି ଜଳେଶ୍ୱରରେ ଏଭଳି ଯେଉଁ ଗାୟିକା ଯିଏ ଆସିଛନ୍ତି ନାଜିଆ, ଯିଏକି ସିକନ୍ଦର ଆଲାମଙ୍କର ସୁପୁତ୍ରୀ କନ୍ୟା, ଯିଏ ସେ ସୁନ୍ଦର ଗାୟିକା ଏବଂ ସେ ଖାଲି ଗଜଲ ଗାଉନାହାନ୍ତି, ତାଙ୍କ ସମ୍ପ୍ରଦାୟର ଗୀତ ଗାଉନାହାନ୍ତି, ଓଡ଼ିଶୀ ଗୀତରେ ମଧ୍ୟ ସେ ମାଷ୍ଟର। ଓଡ଼ିଶୀ ଗୀତ ଗାଇବାରେ, ସଙ୍ଗୀତ ଗାଇବାରେ ଯେଉଁ କଠିନ ସେ ଗାଇବା ସେ ସଙ୍ଗୀତ, ସେଥିରେ ବି ମଧ୍ୟ ସେ ମାଷ୍ଟର। ଏବଂ ସେ ନିଶ୍ଚିତ ଭାବରେ ମୁଁ ଭାବୁଛି ମନମୁଗ୍ଧକର ସଙ୍ଗୀତ ପରିବେଷଣ କରିବେ, ଗଜଲ ସଙ୍ଗୀତ ପରିବେଷଣ କରିବେ, ଯେଉଁଥିରେ କି ଏକ ଜଳେଶ୍ୱର ନୂଆ ଇତିହାସ ସୃଷ୍ଟି ହେବ, ଯେ ଆମର ସମ୍ପ୍ରଦାୟ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନଙ୍କର ଯେଉଁ ଆଶା, ଯେଉଁ ଆକାଂକ୍ଷା ରହିଛି, ଯେଉଁ ଭାବନା ରହିଛି, ନିଶ୍ଚିତ ଭାବରେ ସେ ମନ କିଣା ହେଇପାରିବ ବୋଲି ମୁଁ ବିଶ୍ୱାସ ରଖୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୋଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ।